ନମସ୍କାର କରିବି ସମସ୍ତ କଳାକାର ସଂଘର ସଭାପତି ଓ ସମ୍ପାଦକ, ସମସ୍ତ ଅଫିସିଆଲ ବଡିଙ୍କୁ। ମୁଁ କିଛି କହିବାକୁ ଚାହିଁବି। ମୁଁ ବି ଗୋଟେ କଳାକାର। ସମସ୍ତେ କଳାକୁ ମଧ୍ୟ ଭଲ ପାଆନ୍ତି। ମୁଁ ବି କଳାକାରମାନଙ୍କୁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ, ବହୁତ ରେସପେକ୍ଟେଡ଼ କରେ। କଳାକୁ ବି ମଧ୍ୟ ଇଜ୍ଜତ ଦିଏ। ସେଥିପାଇଁ ତ ଭଗବାନ ମୋ ପାଖରେ ବି କିଛି କଳା ଦେଇଛନ୍ତି। କିନ୍ତୁ ଆପଣମାନେ ବି ଯେମିତି କଳାରେ ବଞ୍ଚୁଛନ୍ତି ଆଜ୍ଞା, ମୁଁ ବି ସେମିତି ମୋ କଳାରେ ବଞ୍ଚୁଛି। ଯେଉଁ ଘଟି ଯାଇଥିବା ଘଟଣାକୁ ଆପଣମାନେ ଭୁଲି ଯାଆନ୍ତୁ। କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଯାହାଫଳରେ ମୋତେ କିଛି ଜଣ କହିଥିଲେ। ମୁଁ ସମସ୍ତ କଳାକାରକୁ କେବେ ବି ଖରାପ ବୋଲି କହିନି, କେବେ ବି ଆକ୍ଷେପ କରି କହିନଥିଲି। ମୁଁ କୌଣସି କଳାକାରମାନଙ୍କୁ ଖରାପ ବୋଲି କହିନଥିଲି ଆଜ୍ଞା। ଯେଉଁଟାକି ମୋତେ କିଛି ଜଣ କହିଥିଲେ, ମୋ ଇଜ୍ଜତ ଉପରେ କି ମୋ ସମ୍ମାନ ଉପରେ ଆଞ୍ଚ ଆସିଥିଲା। ସେଥିପାଇଁ ମୋତେ ବହୁତ ଖରାପ ଲାଗିଥିଲା। ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। ସେ କଥାକୁ ମାନେ ଆପଣମାନେ ଭୁଲି ଯାଆନ୍ତୁ। ଏ କଥାକୁ ଯଦି ବିଚାର କରନ୍ତି, ତାହେଲେ ବହୁତ ଖୁସି ଲାଗିବ। ଆଉ ଆପଣମାନେ ଯଦି ଚାହାନ୍ତି, ତାହେଲେ ଆପଣଙ୍କ ସଂଘର ମୁଁ ଗୋଟେ ସଭ୍ୟ ହୋଇପାରନ୍ତି। କିନ୍ତୁ ଆଉ ଥରେ କହି ରଖିବି, ଆପଣମାନେ ଏ କଥାକୁ ଯଦି ବିଚାରକୁ ନିଅନ୍ତି, ବିଚାର କରନ୍ତି ମଧ୍ୟ, ମୁଁ ନିଜକୁ ଉପକୃତ ମନେ କରିବି। ବହୁତ ବହୁତ ଧନ୍ୟବାଦ।